ଶିକ୍ଷା ଓ ଜ୍ଞାନର ଦିବ୍ୟ ଦୃଷ୍ଟି ପ୍ରଜାପତି ଅନୁଷ୍ଠାନର ସାରସ୍ୱତ ସମାରୋହ ଓ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ଆତିଥ୍ୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଅବକାରୀ କମିଶନର ଦେବେନ୍ଦ୍ର ମହାପାତ୍ର ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସୃଜନଶୀଳତାର ପୃଷ୍ଠଭୂମି ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରଦ୍ଧାଭାବ ସମ୍ପନ୍ନ ମାନସିକତାରୁ ସୃଷ୍ଟ ସାହିତ୍ୟ ସର୍ବଦା ପାଠକଙ୍କ ମନକୁ ଛୁଇଁଥାଏ ବୋଲି ସେ କହିଥିଲେ। ଶ୍ରଦ୍ଧା ଓ ସମ୍ବେଦନଶୀଳତାର ପୃଷ୍ଠଭୂମିରେ ସୃଷ୍ଟି କଳା ସର୍ବଦା କାଳଜୟ ହୋଇଥାଏ ବୋଲି ଶ୍ରୀ ମହାପାତ୍ର ମତ ପ୍ରକାଶ କରିଥିଲେ। ସେ ଭଲ ଗପ ଲେଖନ୍ତି ବୋଲି ମୁଁ ଶୁଣିଛି। ବାଲେଶ୍ୱର ସାହିତ୍ୟିକ ମାନଙ୍କ ଭିତରେ ଭାରି ଆଦୃତି ଲାଭ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ପ୍ରଜାପିତା ତାଙ୍କୁ ଯୋଉ ସମ୍ମାନିତ କରିଛନ୍ତି ତାଙ୍କୁ ମଧ୍ୟ ଅଭିନନ୍ଦନ। ସେମିତି ଅଞ୍ଜନ ବାବୁଙ୍କୁ ବି ମଧ୍ୟ ମୁଁ ଆଗରୁ ଜାଣିଛି, ସେ ବ୍ୟଙ୍ଗ କବିତା ବ୍ୟଙ୍ଗ ସାହିତ୍ୟ ସୃଷ୍ଟି କରିଛନ୍ତି, ତ ତାଙ୍କୁ ମଧ୍ୟ ଅଜସ୍ର ଅଭିନନ୍ଦନ। ପ୍ରତ୍ୟେକ ସମାଜ ଏବଂ ସାହିତ୍ୟର ଭୂମିକା, ଆପଣମାନେ ମୋ ସହିତ ଏକମତ ହେବେ, ପ୍ରାୟ ସମାଜରେ ଅଶାନ୍ତି ଭିତରେ ଆମେ ପ୍ରାୟ ସମସ୍ତେ ରହୁଛୁ। କାହାରି କାହାରି ଭିତରେ ସମ୍ପର୍କ ଭଲ ରହୁନି, ସ୍ୱାମୀ ସ୍ତ୍ରୀ କୁହନ୍ତୁ ବା ଆମର ଏଇ ଯୋଉ ଭାଇ ଭାଇ ଭିତରେ ହଉ, ଏଇଟା କାହିଁକି ହଉଛି? କାହିଁକି ଆମେ ଶାନ୍ତି ପାଇପାରୁ? ଆମ ସମାଜ କାହିଁକି ଏତେ କଳୁଷିତ ହଉଛି? ଏଥିରେ ସାହିତ୍ୟର ଭୂମିକା କ'ଣ ଅଛି? ସେତେବେଳେ ମୁଁ ଦେଖେ, ମୁଁ ଯେତିକି ଅନୁଧ୍ୟାନ କରୁଛି, ସେହି ସାହିତ୍ୟ ବା ସେହି ନୋବେଲ ସେଗୁଡ଼ା ବେଶୀ କାଳଜୟୀ ହେଇଛି ବା ଆଦୃତ ହେଇଛି ଯୋଉଗୁଡ଼ାକ ଏଇ ଯୋଉ ଦୁର୍ନୀତି, ହିଂସା, ଅମାନବିକତା, ଏଇ କଳୁଷିତ ଯୋଉ ଚିନ୍ତାଧାରା ଗୁଡାକ ଯେତେବେଳେ ମାନେ ଜୀବନ ଯନ୍ତ୍ରଣାକୁ ଯେତେବେଳେ ଠିକ ଭାବରେ ପ୍ରତିପାଦିତ କରିପାରିଛନ୍ତି ସେମାନେ, ସେଇ ସାହିତ୍ୟଟା ବହୁତ ଆଦୃତ। ପ୍ରଜାପତିର ପ୍ରତିଷ୍ଠାତା କବି ପ୍ରଶାନ୍ତ ଦାସ ସେଥିରେ ଅଧ୍ୟକ୍ଷତା କରିବା ସହିତ ପ୍ରଜାପତି ସାହିତ୍ୟ ସମାରୋହ ଓ ସମ୍ବର୍ଦ୍ଧନା ପର୍ବର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଗାଳ୍ପିକ ଗଙ୍ଗାଧର ବିଶ୍ୱାଳଙ୍କୁ ବାଲେଶ୍ୱର ସାହିତ୍ୟ ସମ୍ମାନ ଓ ବ୍ୟଙ୍ଗକାର ଅଞ୍ଜନ ଚାନ୍ଦଙ୍କୁ ପ୍ରଜାପତି ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧିତ ଅବସରରେ ଉଭୟ ନିଜ ନିଜର ସାହିତ୍ୟ ଜୀବନର ଅନୁଭୂତି ଓ ଅଭିଜ୍ଞତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ବିଶେଷ କରି ସାହିତ୍ୟ ହିଁ ଜୀବନକୁ ବିକଶିତ କରିବା ସହିତ ସଭ୍ୟ ତଥା ସମୃଦ୍ଧ ସମାଜ ସୃଷ୍ଟିରେ ସହାୟକ ହୋଇଥାଏ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ପ୍ରଜାପତିର ଆବାହକ ବିପ୍ଳବ କୁମାର ଦାସ ମହାପାତ୍ର ଏଥିରେ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ସମାଜ ବାଲେଶ୍ୱର ଡେସ୍କ ଇନ୍ଚାର୍ଜ ଶଶିରଞ୍ଜନ ମଲ୍ଲିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସଂଯୋଜକ ରାଜେଶ ଗିରିଙ୍କ ସମେତ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଓ ଜୀବନଜ୍ୟୋତି ସ୍ୱାଇଁ ଉତ୍ସବ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଶ୍ୱେତଲିସା ଶୁଭଦର୍ଶିନୀ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ସରସ୍ୱତୀ ଭୋଇ ଓ ପ୍ରତିମା ତ୍ରିପାଠୀ ଲେଖକୀୟ ଅଭିମତ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଉପସ୍ଥିତ ଲେଖକଙ୍କୁ ପାଠକମାନେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଓ ସ୍ୱାଗତ କରିଥିଲେ। ଅମରଜିତ ଦାସ, ପାର୍ଥସାରଥୀ ସାହୁ, ନନ୍ଦିତା ନାୟକ ପ୍ରମୁଖ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।